ଆଉ ବିଧାନସଭାକୁ ଆସିବେନି ଜଟଣୀ ବିଧାୟକ ତଥା କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ। ପୂର୍ବରୁ ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଥିଲେ। ତେବେ ତାଙ୍କର ଦୁଇ ପୁଅ, ଜଣେ ଜଟଣୀ ଓ ଆଉ ଜଣେ ନିମାପଡ଼ାରୁ ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ ସେ ଘୋଷଣା କରିଛନ୍ତି। ବିଧାନସଭାକୁ ବିଧାୟକ ଭାବେ ଶେଷ ଥର ଆସୁଥିଲା ବେଳେ ସୁର ମୁଣ୍ଡିଆ ମାରି ଭିତରକୁ ପ୍ରବେଶ କରିଥିଲେ। ସେପରି ବିଧାନସଭାରୁ ବାହାରିବା ସମୟରେ ଭାବ ବିହ୍ୱଳ ମୁଣ୍ଡିଆ ମାରିଥିଲେ ଏବଂ କହିଥିଲେ, ଆଉ ଆସିବିନି। ତେବେ ଲୋକଙ୍କ ପାଇଁ କାମ କରୁଥିଲି, ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି କହିଛନ୍ତି। ମୁଁ ପ୍ରଥମେ ମୁଣ୍ଡିଆ ମାରି ଗଣତନ୍ତ୍ର ମନ୍ଦିର ବିଧାନସଭା ଭିତରକୁ ଯାଇଥିଲି। କାଲି ଥିଲା ଲାଷ୍ଟ। ସବୁ ବିଧାୟକ, ସବୁ ଦଳର ସମସ୍ତଙ୍କ ସହିତ ଭାବପୂର୍ଣ୍ଣ ଶେଷ ଆଲୋଚନା କରିଛି। ସମସ୍ତଙ୍କର ଅନୁରୋଧ ମୋ ଉପରେ ଚାପ ପଡୁଥାଏ। ମୁଁ ତାଙ୍କୁ ଗୋଟିଏ କଥା କହିଛି, ଥରେ ଯଦି ଆମେ ଘୋଷଣା କରିଛୁ ବେଦରକାର, ମୁଁ ଆଉ ଠିଆ ହେବାର ନାହିଁ। ମୋ ସାନ ପୁଅ ମନ୍ମଥ ରାଉତରା ଜଟଣୀର ପ୍ରତିନିଧିତ୍ୱ କରିବ। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।